ଫାଇନାଲ ପୂର୍ବରୁ ଅମ୍ବାତି ରାଉଡ କଲେ ବଡ଼ ଘୋଷଣା। ସିଏସ୍କେକୁ ଲାଗିଛି ଜୋରଦାର ଝଟକା। ଆଜି ଆଇପିଏଲର ଫାଇନାଲ ମ୍ୟାଚ୍। ଚେନ୍ନାଇ ଏବଂ ଗୁଜରାଟ ମଧ୍ୟରେ ଅହମ୍ମଦାବାଦର ଏହି ମ୍ୟାଚ୍ ଖେଳାଯିବ। ଏହି ମହା ମୁକାବିଲା ପୂର୍ବରୁ ସିଏସ୍କେକୁ ଜୋରଦାର ଝଟକା ଲାଗିଛି, କାରଣ ଦଳର ଷ୍ଟାର କ୍ରିକେଟର ଆଇପିଏଲରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ତେବେ ଏହି ଷ୍ଟାର ଖେଳାଳି ଆଉ କେହି ନୁହନ୍ତି, ବରଂ ଇଏ ହେଉଛନ୍ତି ଅମ୍ବାତି ରାୟୁଡୁ, ଯିଏକି ମ୍ୟାଚ୍ ପୂର୍ବରୁ ଟ୍ୱିଟ୍ କରି ଆଇପିଏଲରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏଥିସହିତ ସେ କହିଛନ୍ତି, ଆଜିର ଫାଇନାଲ ତାଙ୍କର ଶେଷ ମ୍ୟାଚ୍ ହେବ ଏବଂ ଏହାପରେ ସେ ଲିଗ୍ରୁ ସନ୍ନ୍ୟାସ ନେଉଛନ୍ତି। ସିଏସ୍କେର ଷ୍ଟାର ଖେଳାଳି ଅମ୍ବାତି ରାୟୁଡୁ ରବିବାର ମହାମୁକାବିଲା ପୂର୍ବରୁ ଟ୍ୱିଟ୍ କରି ଲେଖିଛନ୍ତି, "ଦୁଇଟି ମହାନ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। 204 ମ୍ୟାଚ୍, 14 ସିଜିନ୍, 11 ପ୍ଲେ ଅଫ୍, 8 ଫାଇନାଲ ଏବଂ 5 ଟ୍ରଫି। ଆଶା ଅଛି ଯେ ଆଜି ଷଷ୍ଠ ଟ୍ରଫି ଜିତିବୁ। ଏହି ଯାତ୍ରା ଚମତ୍କାର ଥିଲା। ମୁଁ ନିଷ୍ପତ୍ତି କରିଛି ଯେ ଆଜି ରାତିର ହେବାକୁ ଥିବା ଫାଇନାଲ ମୋର ଆଇପିଏଲରେ ଶେଷ ମ୍ୟାଚ୍ ହେବ। ମୋତେ ବାସ୍ତବରେ ଏହି ମହାନ ଟୁର୍ଣ୍ଣାମେଣ୍ଟ ଖେଳିବାରେ ବହୁତ ମଜା ଆସିଥିଲା। ଆପଣ ସମସ୍ତଙ୍କୁ ଧନ୍ୟବାଦ। କୌଣସି ୟୁଟର୍ନ ନାହିଁ।" ତାଙ୍କ କଥାରୁ ସ୍ପଷ୍ଟ ଯେ ସେ ଆଉ ଆଇପିଏଲକୁ ଫେରିବେ ନାହିଁ। ଶେଷ ଥର ପାଇଁ ଆଜିର ରାତି ମ୍ୟାଚ୍ ଖେଳିବେ। ୟୁଟର୍ନ କଥା ସେ ଏଥିପାଇଁ ଟ୍ୱିଟରରେ ଯୋଡ଼ିଛନ୍ତି, କାରଣ ଗତ ବର୍ଷ ଯେବେ ସେ ଏବଂ ତାଙ୍କ ଦଳ ଖରାପ ପ୍ରଦର୍ଶନ କରିଥିଲା, ତାଙ୍କୁ ଦଳରୁ ଡ୍ରପ୍ କରାଯାଇଥିଲା। ତେବେ ସେ ଏକ ଟ୍ୱିଟ୍ କରି ରିଟାୟାରମେଣ୍ଟ କଥା କହିଥିଲେ। ଅବଶ୍ୟ ପରେ ସେହି ଟ୍ୱିଟ୍ ଡିଲିଟ୍ କରିଦେଇଥିଲେ। କିନ୍ତୁ ଚଳିତ ଥର ସେ ସ୍ପଷ୍ଟ କରିଛନ୍ତି ଯେ ଆଇପିଏଲ୍ 2023 ଫାଇନାଲ ତାଙ୍କର ଶେଷ ମ୍ୟାଚ୍ ହେବ। ଆନ୍ତର୍ଜାତୀୟ କ୍ରିକେଟରୁ ସେ 2019ରୁ ହିଁ ସନ୍ନ୍ୟାସ ନେଇଥିଲେ। ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।